ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ଜନ୍ଙ୍କର ପ୍ରିୟ ସାଥୀ ଡିକ୍। ଏହା ଆମର ହେଉଛି ଚତୁର୍ଥ ଶ୍ରେଣୀ ସାହିତ୍ୟ ପର ପଞ୍ଚମ ବିଷୟ। ଜାଣିଛ ପିଲାମାନେ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ଯାହାର ଲେଖକ ହେଲେ ଡକ୍ଟର ଦିଗରାଜ ବ୍ରହ୍ମା। ଆଚ୍ଛା ପିଲାମାନେ, ତୁମମାନଙ୍କ ସବୁ ପ୍ରିୟ ସାଥୀ କିଏ? ସାଥୀ କହିଲେ ଆମର ଏଠି ଯେଉଁ ପୋଷା ଜୀବକୁ ବୁଝାଉଛି। ତୁମମାନଙ୍କର ସବୁ ପୋଷା ଜୀବ ଜଣେ ଜଣେ ଥିବେ। କିଏ ବିଲେଇ ରଖି ପାଳୁଥିବ, କିଏ କୁକୁର ରଖି ପାଳୁଥିବ। ଆମର ସବୁଠାରୁ ବିଶ୍ୱସ୍ତ ଜୀବ କିଏ ବା ବିଶ୍ୱସ୍ତ ସାଥୀ କିଏ? କୁକୁର। ଏଠି ମଧ୍ୟ ସେମିତି ଜନ୍ଙ୍କ ପ୍ରିୟ ସାଥୀ ଯେଉଁ ଡିକ୍ ଅଛି, ସେ ମଧ୍ୟ ଗୋଟେ କୁକୁର। ତାରି ବିଷୟରେ ଆମେ ଏ ବହି ବିଷୟରେ ଆଜି ପଢ଼ିବା। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମ୍ସନ୍। ସେ ଥିଲେ ବିଲାତର ଲୋକ। ତାହେଲେ କ'ଣ ନା, ଦିନେ କାର୍ଲାଇଲ ସହରର ରାସ୍ତାରେ ଜଣେ ଭାରତୀୟ ଯୁବକ ଯାଉଥିଲେ। ତାଙ୍କର ସାଙ୍ଗରେ ତାଙ୍କର ଜଣେ ବନ୍ଧୁ ଥିଲା। ବନ୍ଧୁଙ୍କ ନାଁ କ'ଣ ନା ଥମ୍ସନ୍। ସେ ଥିଲେ କେଉଁ ଜାଗା ଲୋକ? ବିଲାତର ଲୋକ। ବିଲାତର ଲୋକ ଥମ୍ସନ୍ ତାଙ୍କର ଜଣେ ଭାରତୀୟ ବନ୍ଧୁଙ୍କ ସହିତ କାର୍ଲାଇଲ ସହର ରାସ୍ତାରେ ଯାଉଥିଲେ। ବୁଝିପାରିଲ? ତାପରେ ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ବଢ଼ିଲା। କେଉଁ ଯୁବକଙ୍କ ମନରେ? ଭାରତୀୟ ଯୁବକଙ୍କ ମନରେ ବିଲାତର ଚାଲିଚଳଣି କିପରି ଅଛି, ସେ ବିଷୟରେ ଜାଣିବାର ଆଗ୍ରହ ବଢ଼ିଲା। ସେଥିପାଇଁ ସେ ବନ୍ଧୁ ଥମ୍ସନ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶରେ ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ତାହେଲେ କ'ଣ ନା, ଭାରତୀୟ ଯୁବକ ଜଣକ ବନ୍ଧୁ ଥମ୍ସନ୍ ଯିଏ ଥିଲେ ବିଲାତର, ସେ ତାଙ୍କୁ କ'ଣ ପଚାରିଲେ ନା, ରାସ୍ତାରେ ସମସ୍ତେ କୁକୁର ଧରି ଯାଉଛନ୍ତି। ସେ ତାଙ୍କୁ ପଚାରିଲେ, ଆପଣଙ୍କ ଦେଶରେ କ'ଣ କୁକୁରଙ୍କୁ ସମସ୍ତେ ବୋଧେ ବହୁତ ଭଲ ପାଆନ୍ତି? ଯୁବକଙ୍କର ପ୍ରଶ୍ନ ଶୁଣି ଥମ୍ସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ତାହେଲେ କ'ଣ ନା, କୁକୁର ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ କୁକୁର ଓ ସ୍ତ୍ରୀଙ୍କର ମଧ୍ୟ ଗୋଟିଏ ପୋଷା କୁକୁର ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ କରନ୍ତି। ତାହେଲେ ଥମ୍ସନ୍ କ'ଣ କଲେ ନା, ଆମ ଦେଶରେ କୁକୁର ବହୁତ ଭଲ ପାଆନ୍ତି। ଏମିତି ଘରେ ଘରେ ସ୍ୱାମୀର ଗୋଟେ କୁକୁର, ସ୍ତ୍ରୀର ମଧ୍ୟ ଗୋଟେ କୁକୁର, ଆଉ କୁକୁରକୁ ନେଇ ସମସ୍ତେ ଗର୍ବ କରନ୍ତି। କଥା କହୁ କହୁ ଥମ୍ସନ୍ ରାସ୍ତାର ଗୋଟାଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଗଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ, ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ଥମ୍ସନ୍ଙ୍କ ଡାକରେ ଜଣେ ବୃଦ୍ଧ ବ୍ୟକ୍ତି କ'ଣ ହେଇଛନ୍ତି? ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେ ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତା'ର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ। ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେବ? ବୃଦ୍ଧ ଜଣକ କ'ଣ କହିଲେ ନା, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକେ ପାରି କରିଦିଅ। ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ବୁଝିପାରିଲେ। ଡିକ୍ ହେଉଛି ଅନ୍ଧଙ୍କର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା। କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ମାଲିକକୁ ତା'ର ଆର ରାସ୍ତାର ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା, ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା, ଦୂରରୁ ଗୋଟାଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିଯିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତା ମଝିକି। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରାଇ ଦେଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, ସାବାସ୍ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? ଥମ୍ସନ୍ ଜନ୍ଙ୍କ ସହିତ ଯୁବକଙ୍କର ପରିଚୟ କରାଇଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସୁଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟିଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କ ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ବନ୍ଧୁ। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଅନାବିଳ ବନ୍ଧୁତ୍ୱର ଆନନ୍ଦ ମଧ୍ୟ ପାଇଥାଉ। ତାହେଲେ ପିଲାମାନେ, ବୁଝିପାରିଲେ ଏତିକିରୁ ଜନ୍ କିଏ, ଡିକ୍ କିଏ, ଡିକ୍ ତାଙ୍କର କେଉଁ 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 ମାଧ୍ୟମରେ ସବୁ ସାହାଯ୍ୟ କରିଥାଏ? କ୍ଲିଅର? ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। କେଉଁ ଯୁବକ ନା, ଭାରତୀୟ ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ତାହେଲେ ସେ ଯୁବ ଯେଉଁ ଜନ୍ କ'ଣ କହିଲେ ନା, ଜନ୍ କହିଲେ କି ଯେଉଁ ଏ ବନ୍ଧୁ ଅଛି କୁକୁର, ସେ ବନ୍ଧୁକୁ ଆମ ଦେଶର ପୋଲିସ ସଂସ୍ଥା ଆମ ହାତକୁ ଟେକି ଦେଇଛନ୍ତି ବୋଲି କହିଲେ। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣଙ୍କୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକେ ଆଖି ବୁଲାଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା, ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ତାହେଲେ ଯୁବକ ଜଣ ବା ଭାରତୀୟ ଯୁବକ ଜଣ କ'ଣ କହିଲେ? ଯେତେବେଳେ ସେ ଚିଠିଟି ପଢ଼ିଲେ, ଚିଠିରେ ଯେତେବେଳେ ଏସବୁ କଥା ଦେଖିଲେ, ଯୁବକ ଜଣ କହିଲେ, ବା, ଆପଣଙ୍କ ଦେଶରେ ଏତେ କି ସ୍ୱତନ୍ତ୍ର ବ୍ୟବସ୍ଥା ବା କି ଭଲ ବ୍ୟବସ୍ଥା ହୋଇଛି। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ ବୋଲି ଯୁବକ ଜଣକ ଭାବିଲେ। ତ ପିଲାମାନେ, ମୁଁ ଭିଡ଼ିଓର ଶେଷରେ ଏ ବିଷୟର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିଦେବି। ତୁମେମାନେ ଯେଉଁଠି ଯାହା ବୁଝି ନ ପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ।